ଚାଷୀ ଭାଇ ଓ ଭଉଣୀମାନେ, ସିଆର୍ଆର୍ଆଇ ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଡାଳୁଅ ଧାନ ଚାଷରେ ଭଲ ଅମଳ ପାଇବା ପାଇଁ ରୋଗ ପୋକର ସଠିକ୍ ନିୟନ୍ତ୍ରଣ ଅତ୍ୟନ୍ତ ଆବଶ୍ୟକ। ଏହା ଧାନ ଗଛକୁ ସୁସ୍ଥ ରଖିବା ସହିତ ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥାଏ। ବର୍ତ୍ତମାନ ସମୟରେ ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ବଢ଼ୁଥିବା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ହେବାରୁ ଧାନ ଫସଲରେ ଚକଡ଼ା ପୋକ ବା ବିପିଏଚ୍ ଆକ୍ରମଣର ସମ୍ଭାବନା ଅଧିକ ଥାଏ। ଏହା ସହ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଗନ୍ଧି ପୋକ ଏବଂ ମହିଷା ରୋଗ, ପତ୍ରପୋଡ଼ା ରୋଗ ଓ ପତ୍ରଚିତା ରୋଗ ଲାଗିବାର ଆଶଙ୍କା ମଧ୍ୟ ରହିଥାଏ। ଆସନ୍ତୁ, ଏହି ରୋଗ ପୋକର ପରିଚୟ ଓ ସଠିକ୍ ନିୟନ୍ତ୍ରଣ ପଦ୍ଧତି ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଧାନ ଜମିରେ ବୁଦା ପ୍ରତି 5ରୁ 10ଟି ଚକଡ଼ା ପୋକ ଦେଖାଯାଏ, ତେବେ ଏହାର ନିୟନ୍ତ୍ରଣ ପାଇଁ ପ୍ରଥମେ ଧାନ ଗଛର ସୂକ୍ଷ୍ମ ପରିବେଶକୁ ପରିବର୍ତ୍ତନ କରିବା ଦରକାର। ସେଥିପାଇଁ ଜମିକୁ କେବେ ଆର୍ଦ୍ର ଓ କେବେ ଶୁଖିଲା ରଖିବା ଉଚିତ। ଏହା ସତ୍ତ୍ୱେ ଯଦି ପୋକର ପ୍ରକୋପ କମି ନଥାଏ, ତେବେ ଏକର ପିଛା 800 ମିଲିଲିଟର ଆଜାଡିରାକ୍ଟିନ୍ 0.15% କିମ୍ବା 100 ମିଲିଲିଟର ଟ୍ରାଇଫ୍ଲୁମେଜୋପାଇରିନ୍ 10% ଏସ୍ ସି କିମ୍ବା 120 ଗ୍ରାମ ପାଇମେଟ୍ରୋଜିନ୍ 50% ଡବ୍ଲୁ ଜିକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଟ୍ରାଇକୋଗ୍ରାମା ଜାପୋନିକମ୍ ଏକ ପାରାସିଟଏଡ୍ ଏକର ପ୍ରତି 20,000, ଅର୍ଥାତ୍ 1ରୁ 2ଟି ଟ୍ରାଇକୋକାର୍ଡ ବ୍ୟବହାର କରିପାରିବେ। ଏହା ସହିତ ସିଆର୍ଆର୍ଆଇ ଦ୍ୱାରା ବିକଶିତ ଲାଇଟ୍ ଟ୍ରାପ୍ ମଧ୍ୟ ପୋକ ନିୟନ୍ତ୍ରଣରେ ଉପଯୋଗୀ ହୋଇପାରିବ। ଏହାପରେ ଯଦି ପୋକ ନିୟନ୍ତ୍ରଣ ନ ହୁଏ, ତେବେ 60 ମିଲିଲିଟର କ୍ଲୋରାଣ୍ଟ୍ରାନିଲ୍ ପ୍ରୋଲ୍ 18.5% ଏସି କିମ୍ବା 20 ମିଲିଲିଟର ଫ୍ଲୁବେନ୍ ଡିଆମାଇଡ୍ 480 ଏସି କିମ୍ବା 800 ମିଲିଲିଟର ଆଜାଡିରାକ୍ଟିନ୍ 0.15% 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଚାଷୀ ଭାଇ ଓ ଭଉଣୀମାନେ ଧ୍ୟାନ ଦେବେ, ଯଦି ବୁଦା ପ୍ରତି 1ରୁ 2ଟି ପତ୍ରମୋଡ଼ା ପୋକ ବା ନଳି ପୋକ ଦେଖାଯାଏ, ତେବେ ଏହାର ଦମନ ପାଇଁ ଏକର ପ୍ରତି 60 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ 18.5% ଏସ୍ ସି କିମ୍ବା 600 ମିଲିଲିଟର କ୍ୱିନାଲଫସ୍ 25 ଇସି 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରିପାରିବେ। ଧାନ ଜମିରେ ଯଦି ବୁଦା ପ୍ରତି 2ରୁ ଅଧିକ ଗନ୍ଧି ପୋକ ଦେଖାଯାଏ, ତେବେ ପ୍ରତି ଏକର ପିଛା 200 ମିଲିଲିଟର ଇଥୋଫେନୋପ୍ରକ୍ସ 10 ଇସି କିମ୍ବା 10 କିଲୋଗ୍ରାମ ମାଲାଥିଅନ୍ 5% ଗୁଣ୍ଡକୁ ସକାଳେ ପବନ ନଥିବା ସମୟରେ ପ୍ରୟୋଗ କରିପାରିବେ। ଯଦି ପତ୍ରପୋଡ଼ା ରୋଗ ଦେଖାଯାଏ, ତେବେ ଏହାର ନିୟନ୍ତ୍ରଣ ପାଇଁ ଏକର ପିଛା 200 ଗ୍ରାମ ପ୍ଲାଣ୍ଟୋମାଇସିନ୍ ସହିତ 200 ଗ୍ରାମ କପର ଅକ୍ସିକ୍ଲୋରାଇଡ଼୍ର ମିଶ୍ରଣକୁ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରିପାରିବେ। ଯଦି ମହିଷା ରୋଗ ଦେଖାଯାଏ, ତେବେ ଉଚିତ ସମୟରେ କୀଟନାଶକ ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ଧାନପତ୍ରରେ ଧଳାରୁ ବାଦାମୀ ରଙ୍ଗ ଗୋଲାକାର ଆଖି ଆକାରର ଚିହ୍ନ ଦେଖାଯାଏ, ଯାହା ଧାନପତ୍ରକୁ ନଷ୍ଟ କରିଦିଏ। ଚାଷୀ ଭାଇମାନେ, ଯଦି ପତ୍ରରେ 1ରୁ 2ଟି ଦାଗ ଦେଖାଯାଏ, ତେବେ ଏକର ପ୍ରତି 200 ମିଲିଲିଟର ଏଡିଫେନୋଫସ୍ 50% ଇସି କିମ୍ବା 80 ଗ୍ରାମ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25% ସହିତ ଟେବୁକୋନାଜୋଲ 50 ପ୍ରତିଶତର ମିଶ୍ରଣକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ବର୍ତ୍ତମାନ ଧାନ ଗଛରେ ପତ୍ରଚିତା ରୋଗ ଲାଗିବାର ସମ୍ଭାବନା ଅଧିକ। ଏହି ରୋଗ ସାଧାରଣତଃ ଧାନ ଫସଲରେ ସଅଳ ପିଲ ଅବସ୍ଥାଠାରୁ ପିଲ ବାହାରିବା ଶେଷ ପର୍ଯ୍ୟନ୍ତ ଦେଖାଯାଏ। ତେବେ ଏହାର ଦମନ ପାଇଁ ଏକର ପ୍ରତି 200 ମିଲିଲିଟର ପ୍ରୋପିକୋନାଜୋଲ 25% ଇସି କିମ୍ବା 400 ଗ୍ରାମ କାର୍ବୋଣ୍ଡାଜିମ୍ 12% ସହିତ ମାନକୋଜେବ୍ 63% ମିଶ୍ରଣକୁ 200 ଲିଟର ପାଣିରେ ଭଲ ଭାବେ ମିଶାଇ ସିଞ୍ଚନ କରିପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି କିଛି ନୂଆ କୃଷି ସୂଚନା ପାଇଁ ଆମ ସିଆର୍ଆର୍ଆଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଅନ୍ୟ କୃଷକ ସାଥୀମାନଙ୍କୁ ସେୟାର କରନ୍ତୁ। ଧାନ ଚାଷ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥିଲେ ଆପଣ ତଳେ ଥିବା କମେଣ୍ଟ ସେକ୍ସନରେ ପଚାରି ଆବଶ୍ୟକ ସୂଚନା ପାଇପାରିବେ। ଧନ୍ୟବାଦ।